କହିବି। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତୁମକୁ ଆମର ପ୍ରଣାମ। ଆଉ ଆମକୁ ଆମ ରାଜ୍ୟକୁ ନେବା ପାଇଁ କିଛି ବନ୍ଦୋବସ୍ତ କରନ୍ତୁ। ଆଉ ଆମେ ଏଇଠି ଦୁଃଖରେ ରହିଛୁ, ବାପା ମା' ଆମର କାନ୍ଦୁଛନ୍ତି। ଆଉ ଆମକୁ କିଛି ସହାୟତା ହେଇପାରୁନି, କମ୍ପାନୀ ଆମକୁ ସାହାଯ୍ୟ କରୁନି। ମାସେ ଦେଢ଼ ମାସ ହେଲା ଆମର ପଇସା ପେମେଣ୍ଟ ପତ୍ର ଭଲ ମନ୍ଦ କିଛି ଆମେ ପାଇପାରୁନୁ। ଆମକୁ ଏଇଠି ହଇରାଣ, ବହୁତ ଅସୁବିଧା ଅଛୁ। ଯେତେ ଶୀଘ୍ର ଆମକୁ ନେବାକୁ ବନ୍ଦୋବସ୍ତ କରନ୍ତୁ, ଏତିକି ମୋର ନିବେଦନ। ଆପଣମାନେ କ'ଣ କିଛି କୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କ ଅଭିନନ୍ଦନ। ଆମକୁ ଓଡ଼ିଶା ନେବା ପାଇଁ ବ୍ୟବସ୍ଥା କରନ୍ତୁ। ଆମେ ଏଠି ଦେଢ଼ ମାସ ହେଲା ଫସିକି ରହିଛୁ, ଖାଇବାକୁ ପାଉନୁ, ପିଇବାକୁ ପାଉନୁ, ବହୁତ ହଇରାଣ ରହୁଛୁ। ଦେହ ମୁଣ୍ଡ ଖରାପ ହେଲା, ଥାନାକୁ କୋଉଠି ଯାଇପାରୁନୁ, ପୋଲିସ ମାନେ ଗୋଡ଼େଇ ପାରୁଛନ୍ତି। ଏଠି କମ୍ପାନୀ ଜବରଦସ୍ତ ଆମ କାମକୁ ନେଉଛି, ନ ଗଲେ କାମକୁ କହୁଛି ରୁମ୍ରୁ ବାହାରି ଯାଅ। ଆଉ ମାରିବା ପାଇଁ ବି ଆଉଛନ୍ତି। ଆପଣ କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ଏଇଠି ରାଜସ୍ଥାରେ ପଡ଼ିକି ମରିବୁ। ରୋଗ ହେଲେ ବି କହୁଛନ୍ତି କମ୍ପାନୀ ବାଲା, ରୋଗ ହେଲେ ବି କହୁଛନ୍ତି କିଛି risk ନବୁନି ଆମେ। କିଛି ଆମେ ରିସ୍କ ନେଇପାରିବୁନୁ। କିଛି ଆମ ପାଇଁ ଆମେ ବ୍ୟବସ୍ଥା ଯାଇକି କରନ୍ତୁ। ଆମେ ଏଠି ପଡ଼ିକି ମରିବୁ। ଆଉ ଆମର କିଛି ଆମର ଉପାୟ କିଛି ନାହିଁ। ଆମକୁ କିଛି ସହାୟତା କରନ୍ତୁ, ନହେଲେ ଆମର ଆମ ବ୍ୟବସ୍ଥା ଆମେ କରୁଛୁ। ନହେଲେ ଆମେ ଆମେ ଏଠି ଚାଲି ଚାଲି ମରିବୁ। ଯିବୁ। ନହେଲେ ଆମକୁ ଓଡ଼ିଶା ନେବା ପାଇଁ ବନ୍ଦୋବସ୍ତ କରନ୍ତୁ, ଏତିକି ଆମକୁ ଅନୁରୋଧ। ଆମେ ଚାଲି ଚାଲି ଯିବୁ, ଯୋଉଠି ଚାଲି ବାଟରେ ଚାଲି ପଡ଼ି ଆମେ ମରିବୁ। ଯିବୁ, ଆଉ କ'ଣ? ଯୋଉଠି ଯିବୁ ଆମେ ସେଠି ମରିବୁ। ଆମକୁ କିଛି ସାହାଯ୍ୟ କରନ୍ତୁ, ନେବା ପାଇଁ ବ୍ୟବସ୍ଥା କରନ୍ତୁ। ଆମେ ଆନ୍ଧ୍ରପ୍ରଦେଶରେ ରହିଛୁ। ଚୁଲି ଦେଖା। ଆମର ଏଇଠି ଚୁଲି ଦେଖନ୍ତୁ, ଚୁଲିରେ ଆମେ ଏଇଠି ରୋଷେଇ କରି ଖାଉଛୁ। ଜାଳ ନାହିଁ, ଜଙ୍ଗଲରୁ ଜାଳ ଜାଳିକି ଜାଳ ଭାଙ୍ଗିକି ଆଣୁଛୁ। ସିଏ ଆମକୁ ଧରିକି ମାରିବ ଧରିବ, ସେ କଥା ସିଏ ଜାଣନ୍ତି। ଆଉ ଆମର କିଛି ସବୁ ହଇରାଣ ଅସୁବିଧା, ଆମେ ଏମିତି ଏଇ ଅବସ୍ଥାରେ ଆମେ ଚଳୁଛୁ। ଆଉ ଦେଢ଼ ମାସ କାଳ ଏଇ ଅବସ୍ଥାରେ ରହିଛୁ। ପଇସା ପତ୍ର ଆମକୁ କିଛି ମିଳୁନି, ଆମେ ଖାଇବା ପିଇବା ସବୁବେଳେ ହଇରାଣ। ଆମକୁ କ'ଣ ଆମେ କିଛି ବନ୍ଦୋବସ୍ତ କରନ୍ତୁ ଓଡ଼ିଶା ସରକାର।